ଖଣ୍ଡ ଖଣ୍ଡ ହୋଇ ବିକ୍ରି ହୋଇଗଲା ପୁରୀର ବଗଲା ଧର୍ମଶାଳା। ଆଉ ମିଳିବନି ଶ୍ରୀମନ୍ଦିରର ଅତି ପାଖରେ ଯାତ୍ରୀ ଓ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ସେବା, କାହିଁକି ନା ଏକମାତ୍ର ସରକାରୀ ଧର୍ମଶାଳାକୁ ପ୍ଲଟିଂ କରି ଲଜିଂ ମାଲିକଙ୍କୁ ବିକୁଛି ଜିଲ୍ଲା ପ୍ରଶାସନ। ଆଉ ଇଏ ତାର ସଦ୍ୟତମ ପ୍ରମାଣ। ଗତ 5-12 ତାରିଖ ଭିତରେ 6 ଜଣ ଲଜିଂ ମାଲିକଙ୍କୁ ବିକ୍ରି ହେଲାଣି ପ୍ଲଟ। ସେହି ବିକ୍ରୟ ଦଲିଲ ପତ୍ରର ଇଏ କିଛି ନକଲ। ଗତ 12-8-2020ରେ ବାଲେଶ୍ୱର ଜିଲ୍ଲାର ଦୀପକ କୁମାର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ଲଟ ବିକିଛନ୍ତି ନିଜେ ପୁରୀ ଜିଲ୍ଲାପାଳ। ସେହିପରି ପୁରୀ ମାର୍କଣ୍ଡେଶ୍ୱର ସାହିର କଳ୍ପନା ମହାନ୍ତି ନାମ୍ନୀ ଅନ୍ୟ ଜଣେ କ୍ରେତାଙ୍କୁ ମଧ୍ୟ ପୁରୀ ଜିଲ୍ଲାପାଳ ଏକ ପ୍ଲଟ ବିକ୍ରି କରିଥିବାର ଇଏ ବିକ୍ରୟପତ୍ର ଦଲିଲର ନକଲ। ମୋଟ ପ୍ରାୟ 2 ଏକର 70 ଡିସିମିଲ୍ ଜମିକୁ କେମିତି ଖଣ୍ଡ ଖଣ୍ଡ କରି ପ୍ଲଟ ଆକାରରେ ବିକ୍ରି ପାଇଁ ହୋଇଛି ପ୍ଲାନ, ଇଏ ତାର ପ୍ଲାନିଂ। ବଗଲା ଧର୍ମଶାଳା ଲଜିଂ ସ୍କିମ୍ରେ ଛୋଟ ବଡ଼ କରି 26 ପ୍ଲଟ ବିକ୍ରି ପାଇଁ ହୋଇଛି ଯୋଜନା, ଯାହାକୁ ନେଇ ଉଭୟ ଭକ୍ତ ଓ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତା ସହ ଜିଲ୍ଲା ପ୍ରଶାସନର ଏଭଳି ଯୋଜନାକୁ ଆରମ୍ଭରୁ ବିରୋଧ କରି ଗତବର୍ଷ ଡିସେମ୍ବରରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିବା ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ ମଧ୍ୟ ତୀବ୍ର ଆପତ୍ତି ଉଠାଇଛନ୍ତି। ଯେଉଁ ବାହାରୁ ଭକ୍ତ ଆସୁଥିଲେ ଏବେ ସେ କେମିତି ପୁରୀରେ କେଉଁ ଗରିବ ଲୋକ ଗରିବ ଭକ୍ତ ଯେଉଁ ଆସୁଥିଲେ କେମିତି ରହିବେ, ବା ଧର୍ମଶାଳା ତ ବିକ୍ରି ହେଇଗଲା କେମିତି କ'ଣ ଚାଲିବ ସେଇ ବିଷୟରେ କହୁଥିଲେ। ଏ ଧର୍ମଶାଳା ଲୋକଙ୍କ ସେବାରେ ଆସୁଥିଲେ ଆଉ ଲୋକଙ୍କ ସେବାରେ ଆସିପାରିବନି। ଦାନ ସୂତ୍ରରେ ମିଳିଥିବା ଏକମାତ୍ର ସରକାରୀ ଧର୍ମଶାଳାକୁ ପ୍ଲଟିଂ କରି ଜିଲ୍ଲାପାଳ ଅତି ତରବରିଆ ଭାବେ ଶାଗମାସରେ ବିକ୍ରି କରିବା ସମ୍ପୂର୍ଣ୍ଣ ବେଆଇନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶର ଅତିରିକ୍ତ ତହସିଲଦାର ଲଜିଂ ହାଉସ୍ ଫଣ୍ଡ କମିଟି ନାମରେ ରେକର୍ଡ ହୋଇଥିବା ଜମିକୁ ରେଭିନ୍ୟୁ ଡିପାର୍ଟମେଣ୍ଟ ରେକର୍ଡ କଲେ ଏବଂ ସେ ଜମିକୁ ପ୍ଲଟିଂ କରିକି ବିକ୍ରି କରି ଦିଆଗଲା। ସୂଚନା ଅନୁସାରେ ପୁରୀ ବଳଗଣ୍ଡି ମୌଜାରେ ବଡ଼ଦାଣ୍ଡରେ ଦଣ୍ଡାୟମାନ ଏହି ପୁରାତନ ଧର୍ମଶାଳାକୁ 1905 କହ୍ନେୟାଲାଲ ବଗଲା ନାମକ ଜଣେ ବଦାନ୍ୟ ବ୍ୟକ୍ତି ଦାନସୂତ୍ରରେ ଅର୍ପଣ କରିଥିଲେ। ସେତେବେଳେ ଏହାର ଦାୟିତ୍ୱ ତତ୍କାଳୀନ ପୁରୀ ଜିଲ୍ଲାପାଳ ତଥା ସେ ସମୟରେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଭାରତୀୟ ଲଜିଂ ହାଉସ୍ ଫଣ୍ଡ କମିଟିର ସଭାପତିଙ୍କୁ ଦାନ କରିଥିଲେ। ଆଉ ସେବେଠାରୁ ସ୍ୱଳ୍ପ ମୂଲ୍ୟରେ, ଏମିତିକି 50-200 ଟଙ୍କାରେ ଯାତ୍ରୀ ଓ ଭକ୍ତଙ୍କୁ ରହଣି ପାଇଁ କୋଠରୀ ସୁବିଧା ମିଳୁଥିଲା। ଗତବର୍ଷ ଏହି ଧର୍ମଶାଳାର ଆଧୁନିକୀକରଣ ଲାଗି କେନ୍ଦ୍ର ସରକାରଙ୍କ ଅଭଡ଼ା ଯୋଜନାରେ ପ୍ରାୟ 18 କୋଟି ଟଙ୍କା ଆସି 2 କୋଟି ଟଙ୍କାର କାମ ମଧ୍ୟ ଚାଲିଥିଲା। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ସଂଲଗ୍ନ 75 ମିଟର ଚୌହଦୀ ସୌନ୍ଦର୍ଯ୍ୟକରଣ ଯୋଜନାରେ ଉଚ୍ଛେଦ ହୋଇଥିବା ଲଜ୍ ମାଲିକମାନଙ୍କୁ ଥଇଥାନ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲା ପ୍ରଶାସନ ଅନ୍ୟ କୌଣସି ସ୍ଥାନ ନ ବାଛି ବଗଲା ଧର୍ମଶାଳା ଜମିକୁ ଖଣ୍ଡ ଖଣ୍ଡ କରି ସେମାନଙ୍କୁ ବିକ୍ରି କରିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ସ୍ଥାନୀୟ ବିଧାୟକ। ଏହି ଯୋଜନା କାହିଁକି ବନ୍ଦ ହେଲା, ସେଠି କ'ଣ କରାଯିବ, ମୋର ସେ ବିଷୟରେ ଆଇଡ଼ିଆ ନାହିଁ। ଯଦି ଲୋକଙ୍କୁ ଜମି ଦେଉଛନ୍ତି ସେମାନେ ଅନ୍ୟ କେଉଁଠି ଦିଅନ୍ତୁ, ପାଖାପାଖି ଆହୁରି ବହୁତ ଜମି ଅଛି ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ପାଖରେ ଜମି ଅଭାବ ଅଛି, ବହୁତ ଜମି ଅଛି, କିନ୍ତୁ ସେ ଜାଗାଟା ଭକ୍ତମାନଙ୍କ ପାଇଁ ଛାଡ଼ିଦେବା ଉଚିତ। ତେବେ ପୁରାତନ ବଗଲା ଧର୍ମଶାଳା ଜମିକୁ ଲଜିଂ ମାଲିକମାନଙ୍କୁ ବିକ୍ରି ନେଇ ଉଠୁଥିବା ଆପତ୍ତି ଉପରେ ପୁରୀ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବଗଲା ଧର୍ମଶାଳାରେ ଜାଗା ଦିଆଯାଇଛି, ଯାହା ବି ବିକ୍ରି କବଳା ମଧ୍ୟ କରାଯାଇଛି। ଏହି ସମ୍ପର୍କରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିଥିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ହେଲେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।